ରାଜ୍ୟରେ ଏବେ ବି ବେଧଡ଼କ ଚାଲିଛି ବାଲ୍ୟ ବିବାହ। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜନସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସରକାରୀ ନୀତି ନିୟମ ମଧ୍ୟ ପ୍ରଣୟନ ହେଉଛି। ପୋଲିସ ପ୍ରଶାସନ ବି ଏପରି ଅପରାଧ ବନ୍ଦ ପାଇଁ ତତ୍ପର। ହେଲେ ଏବେ ବି ସାରା ରାଜ୍ୟରେ ବାଲ୍ୟ ବିବାହ ଏକ ସମସ୍ୟା ହୋଇ ଠିଆ ହୋଇଛି। ଜାତୀୟ ହାର ତୁଳନାରେ ରାଜ୍ୟରେ ସ୍ଥିତି ସାମାନ୍ୟ ଭଲ ଥିଲେ ବି କିଛି ଅଞ୍ଚଳରେ ସ୍ଥିତି ବେଶ ଉଦ୍ବେଗଜନକ ରହିଛି। ବାଲ୍ୟ ବିବାହରେ ଓଡ଼ିଶା ଅନେକ ରାଜ୍ୟଠୁ ଆଗରେ ରହିଛି। ଗତ କେଇ ବର୍ଷ ମଧ୍ୟରେ ରାଜ୍ୟରେ ନାବାଳିକା ବିବାହ ଘଟଣା ଅଧିକ ସାମ୍ନାକୁ ଆସିଛି। ମହିଳା ଓ ଶିଶୁ ବିକାଶ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ବଢ଼ୁଛି ବାଲ୍ୟ ବିବାହ ହାର। ରିପୋର୍ଟ ଅନୁସାରେ ରାଜ୍ୟର ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ ଓ କେଉଁଝର ଜିଲ୍ଲାରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହାର ରହିଛି। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏହି ହାର 39% ଥିବାବେଳେ ବାଲେଶ୍ୱର ଓ ଗଞ୍ଜାମ ଭଳି ଜିଲ୍ଲାରେ ବି 18 ବର୍ଷରୁ କମ୍ ବୟସରେ ପ୍ରତି 4 ଜଣରୁ ଜଣେ ଯୁବତୀ ବିବାହ କରୁଛନ୍ତି। 2030 ସୁଦ୍ଧା ବାଲ୍ୟ ବିବାହ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ୍ କରିଥିବା ବେଳେ ଏଥିପାଇଁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ଆକ୍ସନ ପ୍ଲାନ। ତେବେ NFHS 4 ସର୍ବେକ୍ଷଣରେ ଓଡ଼ିଶାରେ ବାଲ୍ୟ ବିବାହ ହାର 21.3% ରହିଛି, ଯାହା ଜାତୀୟ ହାରଠାରୁ 26.8% କମ୍ ଅଟେ। କିନ୍ତୁ ଯେତେବେଳେ ଅନ୍ୟ ଭାରତୀୟ ରାଜ୍ୟଗୁଡ଼ିକ ସହିତ ତୁଳନା କରାଯାଏ ତେବେ ଓଡ଼ିଶା 15ତମ ସ୍ଥାନରେ ରହିଛି। ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଅଳ୍ପ ବୟସରେ ବିବାହ କରୁଥିବା ଝିଅଙ୍କ ସଂଖ୍ୟା ପୁଅମାନଙ୍କ ତୁଳନାରେ ପ୍ରାୟ 2 ଗୁଣ ଅଟେ। ଆଇନ ଓ ସଚେତନତା ସତ୍ତ୍ୱେ ଅନେକ ସ୍ଥାନରେ ବାଲ୍ୟ ବିବାହ ଜାରି ରହିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ମାତୃ ଓ ଶିଶୁ ମୃତ୍ୟୁ କ୍ଷେତ୍ରରେ ଏହା ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆକ୍ସନ ପ୍ଲାନ ମାଧ୍ୟମରେ ଏହାକୁ କେତେ ଦୂର ରୋକାଯାଇପାରିବ ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।